ଭବ ଭବାନୀ ବିଷ୍ଣୁ ବିଧି, ଏ ଚାରି ବଚନ ପ୍ରସିଦ୍ଧି। ପବିତ୍ର ପୁରାତନ ବାଣୀ, ଯେ ଭଣେ ଅବା କର୍ଣ୍ଣେ ଶୁଣି, ସେ ପ୍ରାଣୀମାନଙ୍କ ଗତି କେତେ କହିବି ଫଳ ସୁସ୍ଥି। ଯେ ଗୃହେ ଆଦି ବ୍ରତ କରି, କାର୍ତ୍ତିକ ବ୍ରତ ଫଳ କରି, ସାଗର ଆଦି ତୀର୍ଥ ଧର୍ମ, ବଦରୀ ଆଦି ବନାଶ୍ରମ, ଦ୍ୱାରିକା ଆଦି କ୍ଷେତ୍ର ସ୍ଥାନେ, ଗମିବେ ବିଷ୍ଣୁ ଦର୍ଶନେ। ଯଦାପି ବ୍ରତ ଫଳ ଯେନେ, ଯାବତ କୀର୍ତ୍ତି ଜନହୀନେ, ଅଶେଷ ଦାନ ମାନ୍ୟ ଫଳ, ସକଳ ଧର୍ମ କରି ଠୁଳ। ଲେଖିବ ଦ୍ୱିଗୁଣ ପ୍ରମାଣେ, କି ତୁଲ୍ୟ ଶ୍ରୀ ପଦ୍ମ ପୁରାଣେ। ବିଶେଷ ବଂଶ ବୁଦ୍ଧିମାନ, ଉତ୍ତମ ବିଦ୍ୟାଧର ଜନ, କାର୍ତ୍ତିକ ମହିମା ଯେ ଶୁଣେ, ଶ୍ରବଣେ ସର୍ବଧର୍ମ କିଣେ। ହୃଦେ ରଖିବ ଯତ୍ନ କରି, ଅନେକ ଯତ୍ନ ପାପ ହାରି, ବଡ଼ଇ ଯଶ ଆୟ ଧର୍ମ, ଶିରି ସମ୍ପଦ ଶୁଭ କର୍ମ। ବିଶେଷ ହୁଏ ଧର୍ମ ଦାବାମ, ଉତ୍ତମ ଜ୍ଞାନ ଧନ ଜନ, ଅବଶ୍ୟ ଲୋଭ କେତକ, କେବେ ନ ଲାଗେ ପାତକ। ନଳିନୀ ଜଳେ ଯେନେ ପାପ, ପଦ୍ମ ପୁରାଣେ ଯେନେ ପାପ, ଶରୀରେ ନ ପାରଇ ପିଡ଼ି, ଶ୍ରବଣେ ମାତ୍ର ଯାଇ ଛାଡ଼ି। ନାନାଦି ପାପ କେଶ ବିଧି, ଦୁସ୍ତମ ମନ୍ଦ ଦ୍ରବ୍ୟ ବୁଦ୍ଧି, ସର୍ବବିଭାତେ ଗ୍ରହ ଦଶ, ରାଜା 14 ରିପଦ୍ରାସ, ଅଗ୍ନି ଉତ୍ପାତ ବ୍ରାଗ ଭୟ, ସର୍ବ ଦୂରିତ ଯାଏ କ୍ଷୟ। ଭାବନ୍ତେ ସୁଖୀ ହୋଇଥାଉ, ଅନ୍ତେ ଗୋବିନ୍ଦପୁରେ ଯାଇ, ବିଷ୍ଣୁର ଅତି ପ୍ରିୟ ପଣେ, ରହନ୍ତି ପାରିଷଦ ଗଣେ। କହିଲେ ସୁତ ମହାଜ୍ଞାନୀ, ଶୁଣି ସନ୍ତୋଷ ସର୍ବମୁନି, ଘେନିଲେ ଧର୍ମ ଉପଦେଶ, କାର୍ତ୍ତିକ ମହିମା ବିଶେଷ। ଏ ଧର୍ମ ତ୍ରିଲୋକ ପଦ, ଅନେକ ଜନ୍ମ ପାପ ଖଣ୍ଡ। ବିଷ୍ଣୁ ଅତି ପ୍ରିୟ ବ୍ରତ, ମହାକାର୍ତ୍ତିକ ଯଜ୍ଞ କୃତ, ଅଶେଷ ଜନକ କାରଣ, ମୁନି ଯେ କହିଲେ ପୁରାଣ। ସଂସାରେ ପ୍ରତିପାଳେ ଯେଉଁ, ତାଙ୍କର ଭାଗ୍ୟ କେବା କହୁ। ଅନ୍ତେ ଉତ୍ତମ ଗତି ପାଇ, ବୈକୁଣ୍ଠପୁର ସେବେ ଯାଇ। ସେ ଧର୍ମ ଭାଗ୍ୟ ଉପଦେଶ, ବନିଲେ ମହାଦେବ ଦାସ। ଇଚ୍ଛାର ଯଜ୍ଞ ହେବ କାହିଁ, କେବଳ କୃପା ଭାବଗ୍ରାହୀ। ତେଣୁ ଏ ଗ୍ରନ୍ଥ ଉପଚାର, ସୁଜନେ ନ ଦେ ଦୋଷ। ଇତି ଶ୍ରୀ ପୁରାଣର ଉତ୍ତରଖଣ୍ଡ କାର୍ତ୍ତିକ ମହାତ୍ମା ଲକ୍ଷ୍ମୀ ସ୍ଥାନେ ନିରୂପଣ, ଦିବ୍ୟ ଗୁଣ ଦୋଷ ବର୍ଣ୍ଣନା ନାମ।